120 କିମି ବେଗରେ ବହିବ ପବନ। 4 ଦିନ ଲାଗି ରହିବ ଝଡ଼ ବର୍ଷା ସହ କୁଆପଥର ମାଡ଼। ଭାଙ୍ଗିବ ଚାଳଛପର ଘର, ମାଡ଼ି ଆସିବ ଜୁଆର। ସତର୍କ କରାଇଲା ପାଣିପାଗ ବିଭାଗ। 40ରୁ 50 କିମି ବେଗରେ ବହିପାରେ ପବନ। ପ୍ରବଳ ଛେଚିବ ବର୍ଷା। ଦିନରେ ତତାଉଛି, ସନ୍ଧ୍ୟାରେ ବର୍ଷୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ଏବେ ଜାରି ରହିଛି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ଝଡ଼ ବର୍ଷା। ଏନେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି। ଦିନରେ ତତାଉଛି, ସନ୍ଧ୍ୟାବେଳେ ବର୍ଷୁଛି। ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିପାରେ। ଏଥିପାଇଁ ଆଜି 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ପବନ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଏଥିସହିତ 17 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। କାଲି ପାଇଁ 17 ଜିଲ୍ଲାକୁ ପାଣିପାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ଏଭଳି ଝଡ଼ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ କିନ୍ତୁ ତାତି ବଢ଼ିବାରେ ଲାଗିଛି। ଗତକାଲି ଟିଟିଲାଗଡ଼ 41 ଡିଗ୍ରୀ ପାର କରିଥିଲା। ଝାରସୁଗୁଡ଼ା, ଭବାନୀପାଟଣା ଏବଂ ବଲାଙ୍ଗୀରରେ ମଧ୍ୟ 40 ଟପିଥିଲା ପାରଦ। ସୋନପୁର, ସମ୍ବଲପୁର ଓ ହୀରାକୁଦରେ 39 ଡିଗ୍ରୀ ପାର କଲା ତାପମାତ୍ରା। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ କାଳବୈଶାଖୀର କରାର ରୂପ। ଅଚାନକ ଆସିଥିବା ଘୂର୍ଣ୍ଣିଝଡ଼ ଓ ପ୍ରବଳ ବର୍ଷା ଭାଙ୍ଗିଲା ଘରଦ୍ୱାର। ଘର ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ। ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲମତାପୁର ବ୍ଲକର ବଡ଼ସାଗର ଗାଁରେ ପୁରାତନ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଛି। ବର୍ଷା ଓ ପବନ ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।